ଗତକାଲି ଲେଟ୍ ନାଇଟ୍ରେ ଆମର ଟାଉନ୍ ପୋଲିସ୍ ଷ୍ଟେସନ୍କୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲିଘାଟ ପାଖରେ କିଛି ଲୋକ ଗ୍ୟାଦରିଂ ହୋଇକି ଅଛନ୍ତି ବ୍ରିଜ୍ ତଳେ ଅନ୍ଧାରରେ। ବେଷ୍ଟ ଅନ୍ ଦ୍ୟାଟ୍ ଇମିଡ଼ିଏଟ୍ଲି ଆମ ପାଟ୍ରୋଲିଂ ଟିମ୍ ସେଠିକି ସ୍ପଟ୍କୁ ପହଞ୍ଚିଥିଲା ଆଣ୍ଡ 6 ଜଣ ବ୍ୟକ୍ତି ସେଇଠି ଗ୍ୟାଦର୍ ହୋଇକି ଥିଲେ। ତାଙ୍କ ପୋଜିସନ୍ରୁ ଖଣ୍ଡା ଆଉ 2 ସୁତୁଲି ବମ୍ ସେଠି ରିକଭର୍ ହେଲା। ପ୍ରାଇମ୍ ଅଫେସି ଏଭିଡେନ୍ସ ମିଳିଲାଠୁ ତାଙ୍କୁ ଇମିଡ଼ିଏଟ୍ଲି ଡିଟେନ୍ କରାହେଇକି ଆମ ପୋଲିସ୍ ଷ୍ଟେସନ୍ ଆଣିକି ଆମର ଫର୍ଦର ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେଉଁ 6 ବାଇକ୍ ଯେଉଁଟା ସେମାନେ ସେଠି ରଖିଥିଲେ ସେ 6 ଯାକ ଚୋରା ବାଇକ୍ ବାହାରିଲା। ପ୍ଲସ୍ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲାବେଳକୁ ତାଙ୍କର ଆଗରୁ ଏଇ ଟାଇପ୍ର ସ୍ନାଚିଂ ରାହାଜାନୀ ଟାଇପ୍ର କେସେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ଼ ଥିଲା। ଗୋଟେ ମର୍ଡ଼ର କେସ୍ ମଧ୍ୟ ରେଜିଷ୍ଟର୍ଡ଼ ଥିଲା। ତ ଫର୍ଦର ଇନଭେଷ୍ଟିଗେସନ୍ କଲାଠୁ ଆଲୁଆ ପାତ୍ରପଡ଼ା ପାଖରୁ ତାଙ୍କର ଟୋଟାଲ୍ ଆମର ଏଇ କେସ୍ରେ 17 ଚୋରା ବାଇକ୍ ଏବେ ବର୍ତ୍ତମାନ ରିକଭର୍ ହେଇଛି, ଯେଉଁଟାକି ଆମେ ଫର୍ଦର ତାଙ୍କର ଓନର୍ସମାନଙ୍କୁ ଡାକିଛୁ ହ୍ୟାଣ୍ଡ ଓଭର୍ କରିବା ପାଇଁ। ଏଥିରେ ଏମାନଙ୍କର ଯେଉଁ ଏରିଆ ଗୁଡ଼ାକ ବାଲେଶ୍ୱର ଆଉ ଭଦ୍ରକ ଏରିଆରୁ ବାଇକ୍ ଗୁଡ଼ାକ ମୋଷ୍ଟଲି ଚୋରି ହୋଇଛି ଆଣ୍ଡ ଏମାନଙ୍କ ୟୁଜୁଆଲ୍ ମୋଡସ୍ ଅପରାଣ୍ଡି ସେୟାର ହେଉଛି କି ମାନେ ଗାଡ଼ି ଅଟକେଇକି ଗାଡ଼ି ସ୍ନାଚିଂ କରୁଛନ୍ତି କିମ୍ବା ମାର୍କେଟ୍ ସ୍ପେସ୍ ହାଟ କୋର୍ଟ ପ୍ରମାଇସେସ୍ ଏଇ ଏରିଆ ଗୁଡ଼ାକରୁ ଗାଡ଼ି ଚୋରି କରୁଛନ୍ତି।